ନାଇଁ ଯଦି ମୁଁ ଦେଉଛି ପଇସା ଦିଆହେଇଛି ନିଶ୍ଚିନ୍ତ ପରସେଣ୍ଟ ନାହିଁ ଏମଏଲଏ 5% ପରସେଣ୍ଟ ପଇସା ଦିଆହେଉନି ମୁଁ ତ ସେଇଆ କହୁଛି ପଚାରିବି ମୁଁ ତ କ'ଣ ଚାଲ ସେଠିକି ସ୍ପଷ୍ଟୀକରଣ ଦେବେ କି ମନ୍ତ୍ରୀ ତୁଷାର କାନ୍ତି ବେହେରା ମନ୍ତ୍ରୀଙ୍କ ଅନୁଗତ କହିଲେ ରାସ୍ତା କାମ ପାଇଁ 5% ପିସି ଦିଆଯାଇଛି ନିଶ୍ଚିନ୍ତ ପରସେଣ୍ଟ ନାହିଁ ଏମଏଲଏ 5% ପଇସା ଦିଆହେଉନି ମନ୍ତ୍ରୀ ତୁଷାର କାନ୍ତି ବେହେରାଙ୍କୁ ଦିଆଯାଇଛି ପିସି ରାସ୍ତା କାମ କରିବାରେ କାହିଁକି ବାଧା ସୃଷ୍ଟି କରୁଛ ପିସି ମଷ୍ଟପ୍ର ଉଡ଼ିଲା ଧଜିଆ ଉତ୍ତର ରଖିବେ କି ମନ୍ତ୍ରୀ ତୁଷାର କାନ୍ତି ନିଶ୍ଚିନ୍ତ ପରସେଣ୍ଟ ନାହିଁ ଏମଏଲଏ 5% ପଇସା ଦିଆହେଉନି ସାଧାରଣ ଲୋକଙ୍କର କାମ ହବ ତମେ 5% କାମ ନେଇକି ଦବ କାକଟପୁର ନିର୍ବାଚନ ମଣ୍ଡଳୀ ଗୋପ ବ୍ଲକ ଇଶାଣପୁର ପଞ୍ଚାୟତର ଡଗରା ସାହି ଗାଁ ରାସ୍ତା କାମ ଚାଲିଥିଲା ମନ୍ତ୍ରୀ ତୁଷାର କାନ୍ତି ବେହେରାଙ୍କ ଅନୁଗତମାନେ ଏହି କାମ କରୁଥିଲେ ତେବେ ବିଜେଡି ସରପଞ୍ଚ ସୁଲୋଚନା ବିଶ୍ୱାଳ ଅନାସ୍ଥା ପ୍ରସ୍ତାବରେ ହାରିବା ପରେ ନୂଆ ସରପଞ୍ଚ ପ୍ରଦେଶ ବିଶ୍ୱାଳ ଆସି ରାସ୍ତା କାମରେ ରୋକ ଲଗାଇଥିଲେ ନୂଆ ସରପଞ୍ଚଙ୍କ ଅଜାଣତରେ କାହିଁକି କାମ ହେଉଛି ବୋଲି କହି ରୋକ ଲଗାଇଥିଲେ ଏତିକିବେଳେ ମନ୍ତ୍ରୀଙ୍କ ଅନୁଗତ କହିଥିଲେ ଆମେ ମନ୍ତ୍ରୀ ତୁଷାର କାନ୍ତି ବେହେରାଙ୍କୁ 5% ପିସି ଦେଇ କାମ ନେଉଛୁ କାହିଁକି ଏହି କାମକୁ ରୋକାଯାଉଛି ମୁଁ ତ ସେଇଆ କହୁଛି ପଚାରିବି ମୁଁ ତ କ'ଣ ଚାଲ ସେଠିକି ପଚାରିବା ପାଇଁ କ'ଣ ସେଠି ତ ଯିବା ମୁଁ ତ ସେଇ କଥା ସାଧାରଣ ଲୋକଙ୍କର କାମ ହବ ତମେ 5% କାମ ନେଇକି ଦବ ସେଇଟା ତ କଥା ନୁହଁ କେବେ ନୂଆ ସରପଞ୍ଚ ଏହି 5% ପିସି ମନ୍ତ୍ରୀଙ୍କୁ ଦିଆଯିବା ପ୍ରସଙ୍ଗ ବ୍ଲକ ଚେୟାରମ୍ୟାନଙ୍କୁ ଅବଗତ କରାଇଥିଲେ ହେଲେ ବ୍ଲକ ଚେୟାରମ୍ୟାନ କହିଥିଲେ ମନ୍ତ୍ରୀଙ୍କ କଥାରେ କାହିଁକି ମୁଣ୍ଡ ପୁରାଉଛ ଖରାପ ଭାଷାରେ ଗାଳି ଗୁଲଜ ମଧ୍ୟ କରୁଛନ୍ତି ଶୁଣନ୍ତୁ ଆଉ କ'ଣ କହିଲେ ବ୍ଲକ ଚେୟାରମ୍ୟାନ ମୋ ଲୋକ ସେଠି ଥିଲେ ମୁଁ ଆପଣଙ୍କୁ ଫୋନ କରୁଛି ମୁଁ ବଡ ଭାଇ ସାର ଆପଣଙ୍କୁ ସମ୍ମାନ ଦେଉଛି ଆପଣ ଯୋଉ ହେରେ କିରେ ମତେ କହିଲେ ସେଟା ଠିକ ହେଲା କୋଉଟା ହେରେ ତୁ କ'ଣ ଏତେ କଥା କହୁଛୁ ଇଏ କରୁଛି ସିଏ କରୁଛି କ'ଣ ଏ କଥା କାହିଁକି ମତେ କହିଲେ ଆପଣ ଲୋକ ଦେଲେ ମୁଣ୍ଡିଆ ପୂଜା କରିବି ନା କଣ ନା ପୂଜା କରିବେ କଣ ଆପଣ ଆମକୁ ପୂଜା ନଗଲେ ଆପଣଙ୍କୁ ଆମେ ପୂଜା କରିବୁ ବୋଲି ଭାବୁଛନ୍ତି କି ପୂଜା କରିବା କହୁଛି ତୁ କଣ ପୂଜା କରିବା ଲୋକ ଯାଇଥିଲୁ ଯାଇକି ଇଏ କରିକି ଆପଣ ବଡ ଭାଇ ଆପଣ କଣ ଆମେ କହୁଛୁ ଆମକୁ ସମ୍ମାନ ଦେବୁ ଯଦି ଯୋଉ ଲାଇନ ରେ କଥା କହିବା କଥା କହିବେ ପିସି ମଷ୍ଟପ୍ ର ଉଡ଼ିଲା ଧଜିଆ କାମ ଦେବା ପାଇଁ ମନ୍ତ୍ରୀ ତୁଷାର କାନ୍ତି ବେହେରା କିପରି ପିସି ନେଉଛନ୍ତି ଇଏ ହେଉଛି ତାର ବଡ ଉଦାହରଣ ଏବେ ସ୍ପଷ୍ଟୀକରଣ ରଖିବେ କି ମନ୍ତ୍ରୀ କହିବେ କି ମନ୍ତ୍ରୀ କ'ଣ ରହିଛି ଏହି ପିସି କାରବାର ପଛର ସତ କେତେ ଟଙ୍କା ନେଇଛନ୍ତି ମନ୍ତ୍ରୀ ରାସ୍ତା କାମ ଦେବା ପାଇଁ ରାଜ୍ୟ ସରକାରଙ୍କର ଏହି ମନ୍ତ୍ରୀଙ୍କ ନାଁରେ ପିସି ନେବାର ଖୁଲାସା ପରେ ଏବେ ମନ୍ତ୍ରୀ ଉତ୍ତର ରଖିବା ଜରୁରୀ ହୋଇପଡ଼ିଛି କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।